चोरी करिथिबा लुटेरा गिरफ। टंका सह सुना मुदी जबत कला जीआरपी पुलिस। घटनारु प्रकाश जी गत 22 तारीख रे झाड़खंड रो स्नेह कुमार तांको परिवार सह तपसिनी ट्रेन जोगे भुवनेश्वर आसुथिले। अन्य मनस्क वशत तांको बैग टी तपसिनी ट्रेन रे छाड़ी दी भुवनेश्वर स्टेशन रे ओल्लाई जाइथिले। परे तांकर मने पड़िबारु भुवनेश्वर जीआरपी पुलिस को लिखित अभियोग करथिले। अभियोग रे लिखित थिला उक्त बैग रे 50,000 टंका एवं सुना मुदी थिला। तपसिनी ट्रेन टी पुरी चली आसिथिबारु भुवनेश्वर जीआरपी पुलिस पुरी जीआरपी पुलिस रो सहायता लोडिथिले। पुरी जीआरपी पुलिस सीसीटीवी फुटेज आधार करी आज उक्त बैग को निज कब्जा रे नेइथिबा संबलपुर रो मकर धोज बढ़े को पुरी रु गिरफ करछंती। ताठारु नगद 23,000 टंका एवं सुना मुदी जबत करा जाय। केस नंबर 12/22 एवं धारा नंबर 380 रे कोर्ट चालान करछंती। ନା କଣ ତମର ମକରଧ୍ୱଜ ବଢ଼େଇ ଆଜ୍ଞା ମକରଧ୍ୱଜ ବଢ଼େଇ ଘର କେଉଁଠି ବମ୍ଭାରକଣ୍ଟା ସମ୍ବଲପୁର ଆଉ ଯେ ପଇସାରେ ଯେଉଁ ନେଲ କ'ଣ କାହାର ଜାଣିଥିଲ କାହାର ପଇସା ବୋଲି କା ନାଇଁ ଜାଣି ସାର୍ ମୁଁ କ'ଣ ଗାଡ଼ିରୁ ଖାଇବା ପିଇବା ଭୁବନେଶ୍ୱରରୁ ଆଶା ଯାହା ପରେ ମୂଲ ମଜୁରି ଘଟଣା ଗାଡ଼ିରେ ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ଟେ ସିଟ୍ ତଳେ ଥିଲା ଆଜ୍ଞା ବ୍ୟାଗ୍ଟାକୁ ମୁଁ ନେଇକି ଆସିଲି କେହି ଗାଡ଼ିରେ ନଥିଲେ ଗାଡ଼ିରୁ ମୁଁ ନେଇକି ଆସିକି ଲେଟିନ୍ ଭିତରେ ପଶିଲା ବେଳକୁ ଆଜ୍ଞା ପ୍ଲାଷ୍ଟିକ ବ୍ୟାଗ୍ଟା ଥିଲା ପ୍ଲାଷ୍ଟିକ ବ୍ୟାଗ୍ ଯେନ୍ଟା ଫାଡ଼ୁ ଫାଣୁ ଆଜ୍ଞା ଉପରେ 50,000 ଟଙ୍କା ସୁନା ମୁଦିଟା ପାଇଲି। ଆପଣ କ'ଣ ହେଲା ରେଲୱେ ସ୍ୱିପର ଅଛନ୍ତି କି? ନାଇଁ ସାର୍ ମୁଁ ମୂଲ ମଜୁରୀ ଖଟି ଖାଇ ପଇସାଟା ଉଠେଇକି ରେଲୱେ ଘାତରେ ଦେଲେନି କମେଇକା ଆଜ୍ଞା ଲୋଭ ମାଳି ଦେଲା ଟିକେ ମୋତେ ସେଠୁ ଡେଇଁକି ସେପଟେ ଯାଇକି ସମୁଦ୍ର କୂଳ ଆଡ଼େ ପିଆ ଫିଆ କରି ଯିଏ ଯାହା ମାଗିଲା ଟଙ୍କା ପଇସା ଆଜ୍ଞା ଖର୍ଚ୍ଚ କରି ଚାଲିଲି। କାହାକୁ କାହାକୁ ଦେଲା ପଇସା? ଯିଏ ଯାହା ମାଗିଛି ଆଜ୍ଞା ନିଶ୍ୱାସ କରିବ। ଆଚ୍ଛା ତମେ 50,000 ନେଇଥିଲ 23,000 ଟଙ୍କା ଫେରେଇଲ ଆଉ ଆଉ ବାକି 27,000 ଟଙ୍କା କ'ଣ କଲ? ବାକି ସବୁ ଟଙ୍କା ଆଜ୍ଞା ଖାଇକି ମାଟି ସାଟି ଦେଇଛି। କିଏ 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 ତମେ ଦେଖା ଖାଇନଥିବ ଆଉ 2-3 ଜଣ ନେଇଥିବ ଜାଣିଲେ ବି? ନା କାହାକୁ ନେଇନେ ସାର୍। ଆଉ କାହାକୁ ବାଣ୍ଟିଲ? କାହାକୁ ଯାହାକୁ ଦେଖିଲି ତାକୁ ଯିଏ ମାଗିଲା ତାକୁ ଦେଇ ଚାଲିଲେ ଆଜ୍ଞା ଲୋକ ପାଇଯାଇଛ ତ ଜିନିଷଟା ମୋତେ ଆଜ୍ଞା ସେ ପଇସାଟାକୁ ତମେ ରେଲୱେ କ'ଣ ପାଇଁ ଦେଲନି? ମୁଁ ଆଜ୍ଞା ଲୋଭରେ ଧରି ପଳାଲି ଆଉ। ଗାଁରେ ତମ ନାଁରେ କେସ୍ ଅଛି? ଗାଁରୁ କ'ଣ ପାଇଁ ଏଠିକି ଆସିଛ ତମେ? ଆଜ୍ଞା ଡାଉନ ନିର୍ଯାତନା କେସ୍ ଗୋଟେ ପାଇଥିଲି ଘରବାଲା ସାଙ୍ଗେ ମୁଁ ପଟାଲି ନା ଘରବାଲା ତୋଡ଼ିଦେଲେ ମୂଲ ମଜୁରୀ ଲାଗି ଆଜ୍ଞା ଖଟିକି ମୁଁ ଖାଏ ଏ ପୁରୀରେ ଦାଣ୍ଡ ଉପରେ ଆଜ୍ଞା ମୋ ସିଂଦୁଆରେ ମୂଲ ମଜୁରୀ ଖଟ ଭୁବନେଶ୍ୱରରେ ମୂଲ ମଜୁରୀ କଳ୍ପନାରେ ଖଟ। ଆଚ୍ଛା ତମେ ସି ବିଚ୍ରେ ଯେଉଁ ବୁଲୁଥିଲ ମେନ୍ ବିଚ୍ ଦିଗଣ ପାଖରେ ସେ ଯେ ଆଉ ଜଣେ ଲୋକ ତମ ସହିତ ବୁଲୁଥିଲେ ସେ ଲୋକଟା କିଏ? ମୋ ସାଥିରେ ଆଉ କେହି ନାହିଁ ତ ସାର୍। ଯେଉଁ ପଇସା ଯେଉଁ ଯାହାକୁ ଦେଲ ସେ ପବ୍ଲିକ ଲୋକ ଗୁଡ଼ାକ ଯାହାକୁ ଦେଖିଲି ଦେଇଛନ୍ତି ସାର୍। ଅଛନ୍ତି ତମ ଗାଁରେ ସେ? ନା ସାର୍ କେହି ନୁହଁ ମୋ ଗାଁ ଲୋକ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।
We'll be right back.